ହାଏ ଫ୍ରେଣ୍ଡସ୍, ମୁଁ ମୃତ୍ୟୁଞ୍ଜୟ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ପି ଟ୍ରିକ୍କୁ। ତ ଚାଲନ୍ତୁ ଆମେ ଦେଖିନେବା ୟୁଟ୍ୟୁବ୍ ପାଇଁ ଆମେ କେମିତି ଇଣ୍ଟ୍ରୋ ବନେଇ ପାରିବା। ତ ଚାଲନ୍ତୁ ଦେଖିନିଅନ୍ତୁ ଏଇ ଭିଡ଼ିଓରେ ୟୁଟ୍ୟୁବ୍ ପାଇଁ କେମିତି ଇଣ୍ଟ୍ରୋ ବନେଇବା, ତ ଇଣ୍ଟ୍ରୋ ବନେଇକି ଆମେ କିପରି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା। ତ ଦେଖିଦିଅନ୍ତୁ ଇଣ୍ଟ୍ରୋ କିପରି ବନେଇବେ। ତ ସାଙ୍ଗମାନେ, ଯେଉଁଟା ଦେଖିଲେ ସେଇଟା ବର୍ତ୍ତମାନ ଦେଖନ୍ତୁ। ପ୍ଲେ ଷ୍ଟୋରକୁ ଯିବେ, ଏଠି ସର୍ଚ୍ଚ କରିବେ, ଇଣ୍ଟ୍ରୋ ମେକର ଲେଖିଦେବେ। ତ ଲେଖିଦେଉଛି ମୁଁ। ତ ଦେଖନ୍ତୁ, ଲେଖିଦେଲା ପରେ ତଳେ ଆସିଯାଇଛି। ତ ଆମେ ସେଇଠି କ୍ଲିକ୍ କରିଦେବା। ତ ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ତ ପଳେଇ ଆସିଛି ମୋର ଓପେନ୍। ତ ଓପେନ୍ କଲା ପରେ ଏଇ ଟାଇପ୍ର ଆପକୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଆମେ ଫାଷ୍ଟ ଯେଉଁ ଆସୁଛି, ତ ମୁଁ ଫାଷ୍ଟଟାକୁ ସିଲେକ୍ଟ କରିବି। ତ ଫାଷ୍ଟଟାକୁ ସିଲେକ୍ଟ କରୁଛି ମୁଁ। ଦେଖ, ଏଇ ଟାଇପ୍ର ସବୁ ଆସିବ। ତ ମୁଁ ଫାଷ୍ଟଟାକୁ ମୁଁ ଏଇଠି ସିଲେକ୍ଟ କରିବି। ତ ଫାଷ୍ଟଟାକୁ ସିଲେକ୍ଟ କଲା ପରେ କିଛି ଏ ଟାଇପ୍ର ଆସିବ। ଦେଖିଲ, ଏମିତି ଷ୍ଟାଇଲ୍ର ଆସିବ ଇଣ୍ଟ୍ରୋ ୟୁଟ୍ୟୁବରେ ଆପଣ ପକାଇବା ପାଇଁ। ତ ଆମେ ଏଇଠି କ'ଣ କରିବା? ଆମେ ଏଇଠି ଏବେ ବର୍ତ୍ତମାନ ନାଁ ଲେଖିବା। ତ ଆମେ ନାଁଟା ଲେଖିବା, ସରି, ଏଇଟା କାଟିବାକୁ ପଡ଼ିବ। ତ ଏଇଟା ଆମେ କାଟିଦେଲେ। ତାପରେ ମୋର ମୁଁ ମୋ ଚ୍ୟାନେଲ୍ ନାଁଟା ଲେଖିଦେଉଛି, ଏମ୍ ପି ଟ୍ରିକ୍, ଏମ୍ ପି ଟ୍ରିକ୍। ତ ହେଇଯାଇଛି। ତ ଏଇଠି ଆପଣମାନଙ୍କର ନାଁ ଗୁଡ଼ାକ ମଧ୍ୟ ଦେଇଦେଉଛି। ତ କେଉଁ ଷ୍ଟାଇଲ୍ରେ ରଖିବେ, କେଉଁ ଅକ୍ଷର, କଲର୍ ଗୁଡ଼ାକ ମଧ୍ୟ ଦେଉଛି। ତ ମୋତେ ପସନ୍ଦ ଆସୁଛି, ମୋତେ ବ୍ଲୁ କଲର୍ ପସନ୍ଦ ଆସୁଛି, ତ ମୁଁ ବ୍ଲୁ କଲର୍ ହିଁ ରଖୁଛି। ଏଇଠି ଆପଣ ସାଇଜ୍ କରିପାରିବେ, କେଉଁଠି ରଖିବେ, କେଉଁଠି ନାହିଁ। ତ ଏଇଟା ଫ୍ରି କରିଦେବା ଆମେ। ହଁ, ତ ଏଇଠି ଦେଖନ୍ତୁ, ଆମର ହେଇଯାଇଛି। ତ ଆମେ ଏବେ ମ୍ୟୁଜିକ୍ ସିଲେକ୍ଟ କରିବା। ତ ଧମାକାଦାର ମ୍ୟୁଜିକ୍ ଗୋଟେ ରଖିବା। ତ ଫାଷ୍ଟଟା ଦେଖିବା, ପସନ୍ଦ ଆସୁନି। ତ ସେକେଣ୍ଡଟା, ହଁ, ସେକେଣ୍ଡଟା ଅଲରେଡ଼ି ମୁଁ ଡାଉନଲୋଡ଼୍ କରି ରଖିଥିଲି, ପସନ୍ଦ କରିଥିଲି। ତ ସେଇଠି ପ୍ଲସ୍ ଚିହ୍ନକୁ କ୍ଲିକ୍ କରିକି ଆମେ ଏଇଠି ଦେଖିବା। ତ ଦେଖ, ଏଇ ଟାଇପ୍ର ଏମିତି ଏଡ଼ିଟ୍ ଆପଣମାନେ ମଧ୍ୟ କରିପାରିବେ। ତ ଦେଖ କେମିତି ଆସିଯାଇଛି। ତ ବହୁତ ବଢ଼ିଆ ହେଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ଡାଉନଲୋଡ଼୍ କରନ୍ତୁ। ପ୍ଲେ ଷ୍ଟୋରରେ ଏଇଟା ଆଭେଲେବଲ୍ ଅଛି। ତ ଉମିଦ କରୁଛି ଯେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋର ସଜେଷ୍ଟ ଠିକ୍ ଥିବ। ତ ଆମେ ଭିଡ଼ିଓକୁ ଯାଇକି ଦେଖିଦେବା ସେଭ୍ ହେଇଛି ନା ନାହିଁ। ତ ଦେଖି ନିଅନ୍ତୁ, ଓପେନ୍ କରିବା। ତ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବହୁତ ବଢ଼ିଆ ଅଛି ମ୍ୟୁଜିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲେ ତ ମୋର ବିଶ୍ୱାସ ଆପଣମାନେ ଏ ଭିଡ଼ିଓଟିରୁ କିଛି ଶିଖିପାରିଥିବେ ଯେ କିପରି ଆମେ ଇଣ୍ଟ୍ରୋ ବନେଇ ପାରିବା, ତ ୟୁଟ୍ୟୁବରେ ମଧ୍ୟ ସେଣ୍ଡ ମଧ୍ୟ କରିପାରିବେ। ତ ଆପଣ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ପାଖରେ ଲାଇକ୍ ଚିହ୍ନ ଅଛି, ତ ଲାଇକ୍ ଦବାଇ ଦିଅନ୍ତୁ। ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।